नमस्कार दर्शक बंधु, दिनलिपि लाइव रो स्पेशल रिपोर्ट सह मु प्रकाश। दर्शक बंधु, आज हेउछि अंतरजातीय व्याघ्र दिवस। शक्तिवान रो प्रतीक हेउछि बाघ। क्रमागत भाबे बाघ संख्या ह्रास पाउथिबारु एहाकु सुरक्षा देबा सहित एहि प्रजाति कु विलुप्त हेबारु रोकिबा दिगरे एहि अंतरजातीय दिवस पालन करा जाउछि। ଭାରତର ଜାତୀୟ ପ୍ରାଣୀ ବାଘର ରାଜକୀୟ ଠାଣି ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି। ତେବେ ଭାରତୀୟ ପୁରାଣ କିମ୍ବଦନ୍ତୀ ଲୋକକଥାରେ ବାଘକୁ ନେଇ ଅନେକ କାହାଣୀ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ବାଘ ଦେବୀ ଦୁର୍ଗାଙ୍କ ବାହନ। ଆମ ଓଡ଼ିଆ ଲୋକକଥାରେ ବାଘକୁ ମାମୁ ଭାବେ ସମ୍ବୋଧନ ମଧ୍ୟ କରାଯାଏ। ତେବେ ଧୀରେ ଧୀରେ ଏହି ବାଘଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ବାଘଙ୍କ ସଂଖ୍ୟା କମିବାର ମୁଖ୍ୟ କାରଣ ଜଙ୍ଗଲ ହ୍ରାସ ଓ ଲୋକଙ୍କ ଦ୍ୱାରା ବାଘ ଶିକାର ଏହାର ପ୍ରମୁଖ କାରଣ। ବାଘ ସଂରକ୍ଷଣ ପ୍ରତି ସଚେତନତା ବୃଦ୍ଧି କରିବା ଓ ବାଘ ରହୁଥିବା ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ଲାଗି ପ୍ରତି ବର୍ଷ ଜୁଲାଇ 29କୁ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଉଛି। 2010 ଜୁଲାଇ 29ରେ ରୁଷିଆର ସେଣ୍ଟ ପିଟର୍ସବର୍ଗ ଶିଖର ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହେବା ପରେ ବିଶ୍ୱବାସୀ ବାଘ ଦିବସ ପାଳନ କରିଆସୁଛନ୍ତି। ଏହି ସମ୍ମିଳନୀରେ 13 ଦେଶ ଅଂଶଗ୍ରହଣ କରିଥିଲେ। 2022 ସୁଦ୍ଧା ବାଘ ବଂଶକୁ 2 ଗୁଣା ଲକ୍ଷ୍ୟ ନେଇ ସମ୍ପୃକ୍ତ ଦେଶମାନେ ମିଳିତ ଭାବେ ପ୍ରୟାସ ଜାରି ରଖିଛନ୍ତି। ତେବେ ସାରା ବିଶ୍ୱରେ ଥିବା ବାଘ ସଂଖ୍ୟାର 70% କେବଳ ଭାରତରେ ହିଁ ଅଛନ୍ତି। 1973ରେ ଭାରତ ସରକାର ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଏହା ଅନ୍ତର୍ଗତ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 50 ବ୍ୟାଘ୍ର ଅଭୟାରଣ୍ୟ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ତେବେ ଶିକାରୀମାନେ ଯେଉଁଭଳି ଭାବେ କଲରାପତ୍ରିଆ ବାଘକୁ ଟାର୍ଗେଟ୍ କରୁଛନ୍ତି, ଲାଗୁଛି ଆସନ୍ତା 20 ବର୍ଷ ଭିତରେ କଲରାପତ୍ରିଆ ବାଘ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ। ତେବେ ଯେତିକି ବାଘ ଶିକାର ହେଉଛି ସେଥିରୁ ମାତ୍ର କେଇଟା ବାଘର ଛାଲ ଜବତ କରୁଛି ସ୍ପେଶାଲ ଟାସ୍କଫୋର୍ସ। 3 ବର୍ଷରେ ଏସ୍ଟିଏ ଦ୍ୱାରା 30 କଲରାପତ୍ରିଆ ବାଘ ଛାଲ ଜବତ କରାଯାଇଥିବା ବେଳେ ଶିକାର କରୁଥିବା 43 ଜଣ ଜଙ୍ଗଲ ତସ୍କରୀଙ୍କୁ ଗିରଫ କରାଯାଇଛି। ବଢ଼ିବାରେ ଲାଗିଛି ବନ୍ୟଜନ୍ତୁ ଶିକାର। ତେବେ ହାତୀକୁ ଛାଡ଼ିଦେଲେ ବାକି ବନ୍ୟଜନ୍ତୁ ଶିକାର ପାଇଁ ଏବେ ରାଜ୍ୟର ସୋନପୁର, ବୌଦ୍ଧ, ନୟାଗଡ଼, ମୟୂରଭଞ୍ଜ ଓ କନ୍ଧମାଳ ଭଳି ଜିଲ୍ଲା ଏବେ ଶିକାରୀଙ୍କ କବ୍ଜାରେ। ଏହି ଜିଲ୍ଲାଗୁଡ଼ିକ ଅଧିକ ବନ୍ୟଜନ୍ତୁ ଶିକାର କରି ରାଜ୍ୟ ତଥା ବିଦେଶକୁ ଚାଲାଣ କରୁଛନ୍ତି। ସେହିପରି ଭାବରେ ସମ୍ବଲପୁର, କୁଚିଣ୍ଡା, ନୟାଗଡ଼ ଦଶପଲା, ଗିରିପୂଜା ଜଙ୍ଗଲ, ରଣପୁର ମଣିନାଗ ଜଙ୍ଗଲ, ବୌଦ୍ଧର ମନମୁଣ୍ଡା ଜଙ୍ଗଲରୁ କଲରାପତ୍ରିଆ ବାଘ ଶିକାର କରାଯାଉଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବନ୍ୟଜନ୍ତୁ ଶିକାର ଦ୍ୱାରା ବା ବନ୍ୟଜନ୍ତୁ ଶିକାର ଲୋକିବା ଲାଗି ଏସ୍ଟିଏ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏଥିରେ ଦଲାଲ ଓ ବେପାରୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ସହ ସେମାନଙ୍କୁ ଠାବ କରିବା ସ୍ୱତନ୍ତ୍ର ଧରପକଡ଼ ଅଭିଯାନ ଚାଲିଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ତେବେ କାହିଁକି ହେଉନି ତଦନ୍ତ? ଗୋଟିଏ ପଟେ ଓଡ଼ିଶା ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର ବଢ଼ୁଥିବା ବେଳେ ବାଘ ଛାଲ ଓ ହାତୀ ଦାନ୍ତ ବିପୁଳ ପରିମାଣରେ ଜବତ ହେଉଛି। ହେଲେ ଏହାକୁ ରୋକିବା ଦିଗରେ କୌଣସି ଆଇନ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଏ ନାହିଁ। ଏ ବାବଦରେ ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶାର ସେକ୍ରେଟାରୀ ବିଶ୍ୱଜିତ ମହାନ୍ତି କହିଛନ୍ତି ଯେତେ ପର୍ଯ୍ୟନ୍ତ ଶିକାରୀଙ୍କ ପାଇଁ କଡ଼ାକଡ଼ି ଆଇନ ଆସିନି ସେ ଯାଏଁ ଶିକାରକୁ ରୋକିବା ସମ୍ଭବ ନୁହେଁ। ତେବେ ବିଭାଗର ଅପାରଗତ ଓ ନିଷ୍କ୍ରିୟତା ଯୋଗୁଁ ବନ୍ୟପ୍ରାଣୀ ଅପରାଧୀମାନେ ଅନାୟତ ସତ୍ତ୍ୱେ ଘୁରି ବୁଲୁଛନ୍ତି। ଆଉ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ 1962 ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ତେବେ ଯଦି ପୋଲିସ ଅପରାଧିକ ମାମଲା ବର୍ଷ ବର୍ଷ ଧରି ଚାଲିପାରୁଛି, ତାର ତଦନ୍ତ କରାଯାଇପାରୁଛି, ମାମଲାର ଫଲୋଅପ୍ କରାଯାଇପାରୁଛି, ତେବେ ବନ୍ୟଜନ୍ତୁ ଅପରାଧ ମାମଲା କାହିଁକି ଦଣ୍ଡାଦେଶ ହେବା ଯାଏଁ ଯାଇପାରିବନି? ବନ୍ୟଖଣ୍ଡ ଅଧିକାରୀ ଓ ରେଞ୍ଜର ଭଳି ପାହ୍ୟାରେ ବସୁଥିବା ଅଧିକାରୀମାନେ ବନ୍ୟପ୍ରାଣୀ ଅପରାଧିକ ମାମଲାର ଚାର୍ଜସିଟ୍ ଫାଇଲ୍ କରିଥାନ୍ତି, ତେଣୁ ସେମାନେ ଏସବୁ ମାମଲାର ତଦାରଖ କରିବା ନିହାତି ଦରକାର। ତେବେ ଏଥିପାଇଁ କୌଣସି ରଣନୀତି ନୁହେଁ, ବରଂ କାର୍ଯ୍ୟକାରୀ ଶୈଳୀରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ସେହିପରି ଅପରାଧିକ ମାମଲା ରୁଜୁ ହେଉଥିବା ବନ୍ୟାଞ୍ଚଳର ବନଖଣ୍ଡ ଅଧିକାରୀ ଓ ବନ୍ୟାଞ୍ଚଳ ଅଧିକାରୀଙ୍କୁ ଏହା ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯିବା ଦରକାର। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 2022ରେ 9 କଲରାପତ୍ରିଆ ବାଘ ଛାଲ, 2021ରେ 14 ବାଘ ଛାଲ, 2020ରେ 7 କଲରାପତ୍ରିଆ ବାଘ ଛାଲ ଜବତ ହୋଇଥିଲା। ସେହିପରି ଆନ୍ତର୍ଜାତୀୟ ବଜାର ଯାଏଁ ଲମ୍ବିଛି ଚୋରା ଚାଲାଣର ଚେର। ଓଡ଼ିଶାରେ ବନ୍ୟଜନ୍ତୁ ଶିକାର କରି ଅନ୍ୟ ରାଜ୍ୟ ଓ ଦେଶକୁ ଚାଲାଣ ହେଉଛି। ଓଡ଼ିଶାରୁ କଲରାପତ୍ରିଆ ବାଘ ଛାଲ, ନଖ ଓ ଦାନ୍ତ ଆଦି କୋଲକାତା, ବିଶାଖପାଟନା, ରାଜସ୍ଥାନ, ଜୟପୁରକୁ ଯାଉଛି। ଆଉ ସେଠାରୁ ନେପାଳ, ଚାଇନା, ଇରାନ, ତିବ୍ଦତ ଭଳି ଦେଶକୁ
ଚାଲାଣ ହେଉଛି। ସେହିପରି ଓଡ଼ିଶାରୁ ଭାୟା ଛତିଶଗଡ଼ ଦେଇ ମ୍ୟାମାର ରାୟଗଡ଼ା ପାର୍ବତୀପୁର ଦେଇ କର୍ଣ୍ଣାଟକ ଓ ପରେ ସେଠାରୁ ଜୟପୁରକୁ ମଧ୍ୟ ଚାଲାଣ କରାଯାଉଛି। ଔଷଧୀୟ କାମରେ ଲାଗିପାରୁଛି ବ୍ୟାଘ୍ର ଶରୀରର ଅବଶେଷ। ବାଘ ହାଡ଼ ପୂର୍ବ ଏସୀୟ ଦେଶଗୁଡ଼ିକରେ ଆୟୁର୍ବେଦିକ ଓ ଘରୋଇ ଔଷଧ ପାଇଁ ବ୍ୟବହାର କରାଯାଉଥିବା ବେଳେ ବାଘ ଛାଲରୁ ବିଭିନ୍ନ ବ୍ରାଣ୍ଡର ନାମୀଦାମୀ ଜ୍ୟାକେଟ୍, ଜୋତା, ପର୍ସ, ଭ୍ୟାନିଟ୍ ଓ ପୋଷାକ ଆଦି ପ୍ରସ୍ତୁତ କରାଯାଉଛି। ସେହିପରି ନଖ ଓ ଦାନ୍ତକୁ ପାରମ୍ପରିକ ଚାଇନିଜ୍ ମେଡିସିନ୍ ଭାବେ ବ୍ୟବହାର କରାଯାଉଛି। ଅଲ୍ସର୍, ମ୍ୟାଲେରିଆ, ଗଣ୍ଠିବାତ ଭଳି ରୋଗରେ ବାଘର ନଖ, ଦାନ୍ତ, ହାଡ଼ର ବ୍ୟବହାର ମଧ୍ୟ କରାଯାଇଥାଏ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।